ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାଟ ଜଗିଥିଲା ଯବ, ବା ଆମେ କହିପାରିବା ଛପି ରହିଥିଲା ଯମ, କାରଣ ଏମିତି ବି ଆସେ ମୃତ୍ୟୁ। ରବିବାର ଦିନ ହିମାଚଳ ପ୍ରଦେଶର କିନ୍ନର ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ ମୃତ୍ୟୁବରଣ କରିଥିବା 9 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସେଥିରେ ଜଣେ 34 ବର୍ଷିଆ ମହିଳା ଆୟୁର୍ବେଦିକ ଡାକ୍ତର ମଧ୍ୟ ଥିଲେ। ମୃତ ଡାକ୍ତର ଜଣକ ହେଉଛନ୍ତି ଡାକ୍ତର ଦୀପା ଶର୍ମା। ସବୁଠୁ ଦୁଃଖର ବିଷୟ ହେଉଛି, ମୃତ୍ୟୁର କିଛି କ୍ଷଣ ପୂର୍ବରୁ ସୋସିଆଲ ମିଡ଼ିଆରେ ଉକ୍ତ ସ୍ଥାନରେ ଗାରିମା ବିଷୟରେ ଅନୁଭୂତି ବାଣ୍ଟିଥିଲେ। ସେ ତାଙ୍କ ଶେଷ ଟ୍ୱିଟ୍ରେ ଲେଖିଥିଲେ ଯେ ଭାରତର ଶେଷ ସୀମାରେ ଠିଆ ହୋଇଛନ୍ତି, ଯେଉଁଠାରେ ସାଧାରଣ ନାଗରିକଙ୍କୁ ଅନୁମତି ଦିଆଯାଇଥାଏ। ଏହି ସୀମା ଅତିକ୍ରମ କରି ପ୍ରାୟ 80 କିଲୋମିଟର ଦୂରକୁ ଗଲେ ତିବ୍ବତ ପଡ଼ିଥାଏ, ଯାହାକୁ ଚାଇନା ବେଆଇନ ଭାବେ ଦାଖଲ କରିଛି। ଏହାର କିଛି ସମୟ ପରେ ଭୂସ୍ଖଳନ ଯୋଗୁଁ ଦୀପାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଦୀପାଙ୍କ ସମେତ ମଧ୍ୟ ଆହୁରି 9 ଜଣ ପର୍ଯ୍ୟଟକଙ୍କ ଭୂସ୍ଖଳନ ପ୍ରଭାବରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। କିନ୍ତୁ ନିଶ୍ଚିତ ଭାବରେ ଦେଖନ୍ତୁ କେମିତିକା ବାଟ ଜଗିଥିଲା ଯମ। ଆମେ ଦୀପାଙ୍କ ସହିତ ବି ଅଲଗା ଡାକ୍ତରଙ୍କ କଥା ଆମେ କହିବା, ଅଲଗା ଲୋକଙ୍କ କଥା ମଧ୍ୟ କହିପାରିବା, କାରଣ ସେମାନେ ଯାଇଥିଲେ ବୁଲିବା ପାଇଁ। ତ ବୁଲିବା ସମୟରେ ହିଁ ଏମିତିକା ଘଟଣା ଘଟିଛି, ଭୂସ୍ଖଳନ ଘଟିଛି, ଯାହାଫଳରେ 9 ଜଣଙ୍କର ମୃତ୍ୟୁ ଘଟିଛି। ତା ଭିତରେ ହିଁ ଥିଲେ ଯିଏ ଡାକ୍ତର ଦୀପା ଶର୍ମା ଥିଲେ। ଜଷ୍ଟ ତାଙ୍କ ମୃତ୍ୟୁର କିଛି ସମୟ ପୂର୍ବରୁ ସିଏ ହିଁ ସବୁ ଟ୍ୱିଟ୍ କରିଥିଲେ, ଫଟୋ ମଧ୍ୟ ଉଠାଇଥିଲେ, ମଜା ମଧ୍ୟ ନେଉଥିଲେ ପ୍ରକୃତି ସହିତ। କିନ୍ତୁ ଏମିତି ମୃତ୍ୟୁ ଆସିବ, ଆଉ ଏମିତି ତାଙ୍କୁ ଜମ ନେଇଯିବ, ବାଟ ଜଗିଥିଲା, ସେ କେବେ ବି ଭାବିନଥିବ। ଆହୁରି 8 ଜଣ ମଧ୍ୟ କେହି କେବେ ଭାବିନଥିବ, କାରଣ ଏମିତି ଖସିଥିଲା ଯେ ପଥର, ପାହାଡ଼ ଉପରୁ ପଥର ଖସି ଆସିଥିଲା, ଯାହାଫଳରେ ଏମିତିକା ଦୁର୍ଘଟଣା ଘଟିଥିଲା ଆଉ 9 ଜଣଙ୍କର ମୃତ୍ୟୁ ଘଟିଥିଲା। ନିଶ୍ଚିତ ଭାବରେ ଡାକ୍ତର ଦୀପାଶଙ୍କର ଆତ୍ମାକୁ ସଦ୍ଗତି ମିଳୁ ତ ଆମେ ଆଶା କରିବା। ତ ଆପଣ କ'ଣ କହୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।